ମିଆଁ ଖଲିଫା, ମିଆଁ ଖଲିଫା, ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ଦେଖନ୍ତୁ, ଓଡ଼ିଶାରେ ଆସିଲା ରାକ୍ଷୀ ସାମନ୍ତ ଆସିଲା ସେକେଣ୍ଡ, ସେକେଣ୍ଡ ସନି ଲିଓନି ଆସିଲା, ତାପରେ ଏବେ କ'ଣ ଆସ ରସଗୋଲା ଆସିଲା। ତ ମୁଁ ଏବେ ବାହାରିବି ଆଉ ମିଆଁ ଖଲିଫା, ମିଆଁ ଖଲିଫା, ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ଉର୍ଫି ଜାଭେଦ ନାଇଁ, ସେ କିଛି କାମରେ ନାହିଁ, ସେ ଖାଲି ଡିଜାଇନ୍ ପାଇଁ ଫେମସ୍। ହଁ, ଅଫକୋର୍ସ ହଲେଇ ପାରିବି, କାହିଁକି ହଲେଇ ପାରିବିନି ଭାଇ? ସନି ଲିଓନ୍ ଯାଇକି ହଲେଇଲା ଆଉ ଯେଉଁ ରସଗୋଲା ଯାଇକି ଚଟେଇଲାଣି, ତ ମୁଁ କାହିଁ ହଲେଇବିନି? ମୁଁ ବି ହଲେଇବି। ଆପଣ ଦେଖିବେନି କି ସେ ମାନେ? ହଁ, ଆମେ ତ ନିଶ୍ଚିତ ଦେଖିବୁ। ଆମେ ତ ଅନେଇକି ବସିଛୁ ତମ ଭିଡ଼ିଓ ଦେଖିବାକୁ। ନଙ୍ଗଳା ହେଇକି ନାଚିବ, ଆମେ ଦେଖିବୁ। ମାନେ ସେକେଣ୍ଡ ମିଆଁ, ମାନେ ମିଆଁ ଖଲିଫା ଆସିବ ଓଡ଼ିଶାରେ, ଆପଣ ବି ଦେଖିବେ କେତେ ବଡ଼ ସାଇଜ୍। ଯୁବ ସମାଜ ଖରାପ ହେଉଛି ମାନେ ଦେଖ, ଦେଖିବା ଲୋକ ବଢ଼ୁଛନ୍ତି ବୋଲି ତ ମାନେ ଦେଖୁଛନ୍ତି। ତାଙ୍କର 90% ଭୁଲ ଥିଲା, ଆମର 10% ଭୁଲ ରହୁଛି। ନା ନା ନା, ତମର କିଛି ଭୁଲ ନାହିଁ, ସବୁ ଭୁଲ ଆମର। ତମେ ନଙ୍ଗଳା ହେଇକି ନାଚିବ, ତମର କିଛି ଭୁଲ ନାହିଁ, ସବୁ ଭୁଲ ଆମର। ସେମାନେ କାହିଁକି ଦେଖିବାକୁ ଆସିଥାନ୍ତେ କି ଆମେ କାହିଁକି ଦେଖେଇଥାନ୍ତେ? ସେମାନେ ଆସିକି ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ। ଆଉ ଯେଉଁ ବନ୍ଦ ହେବା କଥା କହୁଛନ୍ତି, ଦେଖ, ବନ୍ଦ ତ ଏଇଟା ହେଇପାରିବନି। ତାପରେ ବନ୍ଦ ହେଇଗଲେ ଭାଇ, ଯାତ୍ରା ବାଟରେ କେହି ପଶିବେନି କି ଯାତ୍ରା ଦେଖିବାକୁ କେହି ଯିବେନି। ତ ଦେଖିବା ଲୋକ ଆଗେ ବନ୍ଦ କରନ୍ତୁ, ତାପରେ ଆମେ ଦେଖେଇବା ବନ୍ଦ କରିବୁ। କୁଆଡ଼େ ସବୁ ଗୋଟେ ଗୋଟେ ଚାଲି ଯାଉଛ ବେ? ରାନୀ ପଣ୍ଡା ଆଇଲା, ନିଶା ମହାରାଣା ଆଇଲା, ସାଇ ଭାଉଜ ଆଇଲା, ତାର ତମେ ବି କୁଆଡ଼ୁ ଆଇଲାରେ ଉଠିକି? କୁଆଡ଼େ ବେଶିଆ ଫେସିଆ ସବୁ କୁଆଡ଼େ ଉଠି ଯାଉଛ ବେ? ଆମେ ଦେଖୁଛୁ ଅଲଗା ଅଲଗା ନ୍ୟୁଜ୍ ଯେମିତି ଆସୁଛି, ଗରିବର କ'ଣ ହେଇଗଲା, ମାନେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଡେଥ୍ ହେଇଗଲା, ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି। ସେଇଥିରେ ମାନେ ହଜାର ହଜାର ଭ୍ୟୁ ଯାଉଛି। ଆଉ ଆମେ ଯଦି ଏମିତିକା ଦେଖେଇ ଦେଉଛୁ, ଆମର ମିଲିୟନ୍, 2 ମିଲିୟନ୍, କୋଟିଏ କୋଟିଏ ଭ୍ୟୁ ଯାଉଛି। ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ଦେଖିବା ବନ୍ଦ କରିଥାନ୍ତେ, ତାହେଲେ ଦେଖେଇବା ବାଲା ବି ବନ୍ଦ କରେ। ପ୍ରଭାବ ଦେଖନ୍ତୁ, ଛୋଟ ପିଲା ଦେଖିବା କଥା କୁହନ୍ତି, ସୋସିଆଲ ମିଡ଼ିଆରେ ବି ସେମିତି ଭ୍ୟୁଜ୍ ଯାଉଛି। ତ ଯଦି ଏମିତି ଉଲଗ୍ନ ଜିନିଷ ଯଦି ତୁମେ ମାନେ ଆଗକୁ ବଢ଼େଇବାକୁ ନ ଚାହାନ୍ତ, ତାହେଲେ ସେଇଟା ଯାଇନଥାନ୍ତା। ସେ ବା ସବୁ ମାନେ ଯିଏ ଦେଖିବ ନଙ୍ଗଳା ହେଇକି କେଉଁଠି ଇନଷ୍ଟାଗ୍ରାମରେ ବି ଦେଖିଛି, କିଏ ଫାଳେ ଫାଳେ ଦେଖି ଖାଲି ଷ୍ଟେଜ୍ରେ ଦେଖାଉନାହାନ୍ତି। ସେଇ ଯେଉଁ ବିକିନି ପିନ୍ଧିକି ଭିଡ଼ିଓ କରୁଛନ୍ତି ଇନଷ୍ଟାଗ୍ରାମରେ, ସେଇଟାରେ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି।